ପଶ୍ଚିମବଙ୍ଗ ସୀମାନ୍ତ ଜିଲ୍ଲାରେ ସକ୍ରିୟ ବେଆଇନ ବାଂଲାଦେଶୀ ଭୋଟର ର୍ୟାକେଟ୍ ଅର୍ଥ ବିନିମୟରେ କେବଳ ନିର୍ବାଚନ ସମୟରେ ଭୋଟର ସାଜୁଛନ୍ତି ବାଂଲାଦେଶୀ ଯୋଗାଇ ଦିଆଯାଉଛି ଫେକ୍ ଭୋଟର ଆଇଡି ଆଧାର ଏବଂ ଜବ୍ କାର୍ଡ ଭୋଟ ବ୍ୟାଙ୍କ ପାଇଁ ବାଜିରେ ଲାଗୁଛି ଦେଶର ଗଣତନ୍ତ୍ର ଏକତା ଏବଂ ଅଖଣ୍ଡତା ଏହି ସବୁ କାରଣରୁ ରାଜ୍ୟରେ ସିଏଏ ଏବଂ ଏନ୍ଆର୍ସି ବିରୋଧରେ ଗର୍ଜୁଛନ୍ତି କଂଗ୍ରେସ ଟିଏମ୍ସି ଆସାମ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ସିଏଏ ଏବଂ ଏନ୍ଆର୍ସି ଭଳି ଜାତୀୟ ସ୍ୱାର୍ଥ ସମ୍ବଳିତ ଆଇନକୁ ଲାଗୁ ନ କରିବା ପାଇଁ ଭୋଟରଙ୍କୁ ପ୍ରତିଶ୍ରୁତି ଦେଇ ଆସୁଛନ୍ତି କଂଗ୍ରେସ ଏବଂ ଟିଏମ୍ସି ଭଳି ରାଜନୈତିକ ଦଳ ଏହା ପଛରେ ସେମାନଙ୍କର ଦେଶ ବିରୋଧୀ ଏବଂ ଭୋଟ ବ୍ୟାଙ୍କ ପଲିଟିକ୍ସ ଲୁଚି ରହିଥିବାର ଜଣାପଡ଼ିଛି ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରୁ ଆସୁଥିବା ବିଜେପି ନେତାଙ୍କୁ ବହିରାଗତ ବୋଲି କହୁଥିବା ଟିଏମ୍ସି ବାଂଲାଦେଶୀ ଫେକ୍ ଭୋଟରଙ୍କୁ ସ୍ୱାଗତ ପାଇଁ ବିଛାଉଛି ରେଡ୍ କାର୍ପେଟ୍ चाहे एनआरसी हो चाहे एनपीआर हो ये हिंदुस्तान के गरीब लोगों पर एक टैक्स है ବେଙ୍ଗଲରେ ନକଲି ଭୋଟର ସାଜି ଆସିଛନ୍ତି ପଡ଼ୋଶୀ ବାଂଲାଦେଶର ଭୋଟର ତେବେ ଚଳିତ ବିଧାନସଭା ନିର୍ବାଚନରେ ଶାସକ ଟିଏମ୍ସି ହାତରୁ କ୍ଷମତା ଖସିଯିବାର ସମ୍ଭାବନା ସୃଷ୍ଟି ହୋଇଥିବାରୁ ଏବେ ଏହି ଦଳ ପାଇଁ ସାହାରା ପାଲଟିଛନ୍ତି ବାଂଲାଦେଶୀ ସୀମାନ୍ତ ଅଞ୍ଚଳରେ ଥିବା ଅନେକ ଆସନରେ ଟିଏମ୍ସି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବାଂଲାଦେଶରୁ ଚାଲାଣ ହେଉଛି ଭୋଟର ଏଥିପାଇଁ ସେହିସବୁ ଅଞ୍ଚଳରେ ସକ୍ରିୟ ରହିଛନ୍ତି ର୍ୟାକେଟ୍ ସେମାନଙ୍କୁ ମିଳୁଛି ପ୍ରଶାସନର ସମର୍ଥନ ପଶ୍ଚିମବଙ୍ଗକୁ ଲାଗି ରହିଛି ବାଂଲାଦେଶ ଯାହାର ସୀମା ରହିଛି 2200 କିଲୋମିଟରରୁ ଅଧିକ ଅନେକ ସ୍ଥାନରେ ତାର ବାଡ଼ ରହିଥିବା ବେଳେ କିଛି ସ୍ଥାନରେ ସୀମା ଖୋଲା ରହିଥାଏ ଦୁଇ ଦେଶ ମଧ୍ୟରେ ଅନେକ ଗାଁ ରାସ୍ତା ବିଲବାଡ଼ି ଏବଂ ଛୋଟ କେନାଲ ସୀମା ନିର୍ଦ୍ଧାରଣର କାମ କରିଥାଏ ବିଏସ୍ଏଫ୍ ତରଫରୁ ସୀମା ସୁରକ୍ଷାର ବ୍ୟବସ୍ଥା ହୋଇଥିଲେ ମଧ୍ୟ କେତେକ ଗାଁ ସୀମାରେ ଜଗିବା ସମ୍ଭବ ହୋଇପାରେ ନାହିଁ ଏହାର ସୁଯୋଗ ନେଉଛନ୍ତି ରାକେଟ୍ରେ ସକ୍ରିୟ ଦଲାଲ ବାଂଲାଦେଶର ଶ୍ରମିକ ଶ୍ରେଣୀର ଲୋକଙ୍କୁ ଟାର୍ଗେଟ୍ କରି ସେମାନଙ୍କ ନାଁରେ ପଶ୍ଚିମବଙ୍ଗରେ ନକଲି ଭୋଟର ଆଇଡି ଆଧାର କାର୍ଡ ଜବ୍ କାର୍ଡ ଏବଂ ରାସନ କାର୍ଡ ମଧ୍ୟ ପ୍ରସ୍ତୁତ କରାଯାଉଛି ସୂଚନା ଅନୁସାରେ ନିର୍ବାଚନ ଦିନ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥିବାରୁ ପଶ୍ଚିମବଙ୍ଗରେ ଏଥର ଢେର ଆଗୁଆ ଅନୁପ୍ରବେଶ କରିଛନ୍ତି ବାଂଲାଦେଶୀ ଭୋଟର ଭୋଟ ପାଇଁ ପ୍ରତି ଭୋଟରଙ୍କୁ 5,000 to 20,000 ପର୍ଯ୍ୟନ୍ତ ଦିଆଯାଇଥିବା ବେଳେ ସେମାନଙ୍କ ରହିବା ବ୍ୟବସ୍ଥା କରାଯିବା ସହିତ ଦୈନିକ 300 ଟଙ୍କା ପ୍ରଦାନ କରାଯାଉଛି ଏଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା ଭୋଟ ଦେବା ପରେ ପୁଣି ନିଜ ଦେଶକୁ ଫେରିଯାଉଛନ୍ତି ବାଂଲାଦେଶୀ ଏସବୁ ଦେଖାରେଖା କରୁଛନ୍ତି ବେଙ୍ଗଲ ସୀମାନ୍ତ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ର୍ୟାକେଟ୍ ଯେଉଁମାନେ ମୁଖ୍ୟତଃ ଶାସକ ଦଳ ପାଇଁ କାମ କରନ୍ତି ଏହି ପ୍ରକାର ର୍ୟାକେଟ୍ରେ ସମ୍ପୃକ୍ତ ଦଲାଲଙ୍କୁ ସ୍ଥାନୀୟ ଭାଷାରେ କୁହାଯାଉଛି ଧୂର୍ ଦୁଇ ଦେଶ ସୀମାରେ ଲୋକଙ୍କ ଭାଷା ଓ ବେଶଭୂଷା ସମାନ ଥିବାରୁ ସବୁ କିଛି ସହଜ ହେଉଛି ର୍ୟାକେଟ୍ ପାଇଁ ଏହି ପ୍ରକ୍ରିୟାରେ ଆତଙ୍କବାଦ ସହ ଜଡ଼ିତ ଅନେକ ବାଂଲାଦେଶୀ ମଧ୍ୟ ଭାରତରେ ଅନୁପ୍ରବେଶ କରି ଅପରାଧ ଘଟାଇ ପୁଣି ଫେରିଯାଉଛନ୍ତି ନିଜ ଅଞ୍ଚଳକୁ କେହି କେହି ଏଠାରେ ଆତଙ୍କବାଦୀ ସଂଗଠନ ପାଇଁ ଗୁଇନ୍ଦାଗିରି କରିବା ସହିତ ସ୍ଥାୟୀ ଭାବରେ ମଧ୍ୟ ବସବାସ କରିବାର ସୁଯୋଗ ପାଉଛନ୍ତି ତେବେ ଭୋଟ ବ୍ୟାଙ୍କ ପାଇଁ ଏସବୁ କରିବା ବେଳେ କିଛି ରାଜନୈତିକ ଦଳ ଭୁଲି ଯାଉଛନ୍ତି ଦେଶରେ ଏକତା ଅଖଣ୍ଡତା ଏବଂ ଗଣତନ୍ତ୍ରକୁ ଏହି କାରଣରୁ ବିଜେପି ଆସାମ ଏବଂ ପଶ୍ଚିମବଙ୍ଗରେ ଅନୁପ୍ରବେଶ ରୋକିବାକୁ ନିଜ ନିର୍ବାଚନ ଏଜେଣ୍ଡାରେ ଅଗ୍ରାଧିକାର ଦେଇଛି गरीबों का चावल ले जाती है नहीं ले जाती है क्या दीदी घुसपैठ रोकेगी बताओ भाई रोकेगी क्या आप दीदी को बदल दो इंसान तो क्या परिंदा भी घुस नहीं पाएगा ऐसा बंगाल हम बनाए पश्चिम बंगरे क्षमता को आसिले टीएमसी समेत अनेक राजनीतिक दल मानकर ए बांग्लादेश प्रीति एवं तुष्टीकरण राजनीति को शेष करबो बोली प्रतिश्रुति देछि बीजेपी
जहाँको भोट माध्यमरे समर्थन जनाउछन्ति बेंगल भोटर। ब्युरो रिपोर्ट, अर्गस न्यूज। एबे आमे आनिछु आपणक पई अर्गस न्यूज आप। गूगल प्ले स्टोर किंबा एप्पल एप स्टोर को जानतु, अर्गस न्यूज टाइप करंतु आउ अर्गस एप डाउनलोड करंतु। लाइव बुलेटिन, न्यूज एवं अन्यान्य शो देखंतु आउ आम संगे जोडी होंतु। तबे डेरी काहे की, आज ही डाउनलोड करंतु अर्गस न्यूज ऐप। सत्यर संधान रे अर्गस सबुबेले लोकों को साथी रे।